କରିବି ନୂଆ ନେଇରେ ସେ ଗଣେଶ ଆଉ ମୋ ରଥ ଆଉ ସିନ୍ଦୁର ନୂଆ ନଈରେ ଭୂତ ବାହାରୁଛି। ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚଳନ୍ତୁ ଗାଧୋଇକି ପଳେଇ ଆସିଲି। ଦଉଛି। Final look. जोड़ा ହେଇଗଲା। तो ମାଛ
ଅଗ୍ରହର ଲୁକ୍। ବୋଉ ଆସିଗଲେ ପୂଜା କରିବାକୁ। ଛୁଇଁ ଆଉ ଶାଗ ଇଏ କ'ଣ? ଏଇଠି କାଟିବ ବୋଉ। ଆଉ ପନିକି ଜରିଟା ଜରି ତକ ଦେଇଦେବି ତା ଦେହରେ କାଟି। ଖାଇକି ଦେବେ। ମୁଁ ବାରମ୍ବାର କହୁଛି ଯିବେ ବୋଉ ବାବା କ'ଣ ଖାଇବେ? ନାଇଁ ସେ ଚୁଡ଼ା କଦଳୀ ଖାଇବେ କ'ଣ ଖାଇବେ ଆଉ ତାଙ୍କଠି କ'ଣ ଅଛି। अरे मानो आज्ञा वो रुटी और डालमा खाइब ना कहीं ଆଉ କ'ଣ ରୋଷେଇ କରିବା? ହଁ ଭାତ ଆଉ କ'ଣ କରିବି? ହଁ ଭଜା ମାଛ ଭଜା କେଉଁ ମାଛକୁ? ହଁ ଆଉ ଝୋଳ କରିବିନି? କେଉଁ ମାଛ? କେଉଁ ମାଛ ଭାଜିବି ଯେ ତାହେଲେ? ଝୋଳ ହବ। ଏଇ ମାଛଟା ଭାଜିବି? ମେଞ୍ଜିଆ ମାଛ ଭାଜିବି? ଆଉ ଏଥିରୁ କିଛି ଭାଜିକି ରଖିବୁ କୋଡ଼ା କରିକି କାଶୁର ଖାଇବ ସାନ ଖାଇବ ଏଥିରୁ ଝୋଳ କରିବୁ ଭାଜିକି ଝୋଳ ହବ। ଏଇଟା କି ମାଛ ଯେ? ମୁଁ କି ଜାଣି। ହଁ ସେଇ ଲାଙ୍ଗୁଡ଼ ଗୁଡ଼ା ଟାଇପ୍ର ସେଇଟା ଗୋଟେ କି ମାଛ? ହଁ ୟା ଦେହରେ କଣ୍ଟା ନାହିଁ ମାନେ ଗୋଟିଏ କଣ୍ଟା। ଆଉ ଆମର ଝୋଳ ହବ ଟି ସୋରିଷ ଦିଆ ହେଇକି? ଆଳୁ ଟମାଟୋ ଆମ୍ବୁଲ ପକେଇଦେବୁ ବେଶୀ ଟମାଟୋ ପକେଇବୁନି ଆମ୍ବୁଲ ଟିକେ ଆଳୁ ପକେଇଦେବୁ ନହେଲେ ଖଟା ହେଲେ ଖାଇବନି। ଆମ୍ବୁଲ ଚଟଣି ଖାଇଦେବୁ ତାପରେ ଭଜା ହବ।
ସେ ଝୋଳ ଖାଇବେନି କି? ହଁ ଖାଏ। ତମ ପୁଅ ଖାଇବେ ନା? ଜବର ନୁହଁ କ'ଣ ଏମିତି ନ ଖାଇବାକୁ ଦେଇକିରି ବ୍ୟସ୍ତ ହୁଏ। କ'ଣ ଖାଇବିନି କହୁଥିଲା? ଚୁଡ଼ା ମତେ ଭଲ ନୁହଁ। ଚୁଡ଼ା ମତେ ଭଲ ନୁହଁ। ଚୁଡ଼ା ମତେ ଭଲ ନୁହଁ। ମାଛ ତାଙ୍କୁ ଭଲ ନୁହଁ। କାହା ଚାବି କ'ଣ ହେଇଛି କି? ତମ ବିଲେଇ ଅଛି ନା? ଆଉ କାହାର ଆଇଲେ? ଓହୋ ଚାବି ଫୋନ୍ କ୍ଷୀର ଆମର ଉତୁରିଗଲା ବସେଇ ଦେଇକି ଏପଟ ସେପଟ ହେଉଛି ଆଉ ମନ ନାହିଁ। ସବୁବେଳେ ମୋର ଏଇ ଭୁଲ କ୍ଷୀର କେତେବେଳେ ବସେଇଲେ ବି ମୋର ମନେ ପଡ଼େନି କାହିଁକି କେଜାଣି। ମୋ ପାଇଁ କାଲି ପାଣି ମୋ ପାଇଁ ପିଆଜ ଆଉ ଇଏ କ'ଣ ଉପମା ତରକାରୀ ବରା ଗୋଟେ ପ୍ଲେଟ୍ ଖାଲି ଆଣିବୁ ଆଉ ପିଆଜ ଆଉ ହଁ ବାପାର ସୀମା ଖାଇବେ 20 ଟଙ୍କାର ଉପମା ଆଣିଲେ ତମ 3 ଜଣଙ୍କୁ ଯା ବୋଉ ବା ଉପମା ଖାଉନାହାନ୍ତି। ଭାତ ବସିଗଲା ଭୁସି ମିଶି ଏ ଅକ୍ଷି ନଉ ନା ଭୁସି ମିଶିରି ନିଅ ଏଇଠି ଥୋଇଲି ଦଉନାହାନ୍ତି। ମୁଁ ଭିଡୁ ମୁଁ ଲଗେଇନି। ଆଜିର ଆମର ବ୍ରେକଫାଷ୍ଟ ଇଟିଲି ଆଉ ତରକାରୀ ଆମର ହେଇଛି। ଗୋଟେ ଆସିଲା ଅଫିସରୁ ଦୁଆରେ ଦେଇଦେଲେ ମୋ କ୍ୟାମେରା ପକେଇଲି ବୋଲି ଆମେ ସବୁ ଖାଇବା ସରିଲାଣି। ଏଠି ବୋଉଙ୍କର ଆରମ୍ଭ ହେଲା। ବୋଉ ମେଡ଼ିସିନ ଖାଇଲା ନା? ମାଛ ଭଜା ହେଉଛି। ଆମର ମାଛ ଭଜା ଶେଷ ତରକାରୀ ଦେବା ତେଲ ପକେଇଛି। ତେଲ ଗରମ ହେଇଗଲାଣି। ପିଆଜ ପକେଇଛି। ଆମର ସବୁ ମସଲା ପିଆଜ ପକେଇଛି। ଟମାଟୋ ଅଦା ରସୁଣ ପିଆଜ ପକେଇଛି। ସୋରିଷ କରିକି ତରକାରୀ କରା। ପିଆଜ ହେଇଗଲାଣି। ଟମାଟୋ ଅଦା ରସୁଣ ମସଲା ଭିତରେ ପଡ଼ିବ। ମାଛ ମସଲା ହଳଦୀ ଲୁଣ କରିବି। ନୂଆ ନେଇକି ଗଣିତ ଆଉ ରଥ ଆଉ ସିନ୍ଦୁର ନୂଆ ନୂଆ ଭୂତ ବାହାରୁଛି। ଆମେ ଦେଖିଛୁ ଏ ବାଲି ଗଳିର ସେ ଅଛି ସେ ଲୋକଟା ସେ ଯାହା ମାଖନ ସାର ଆମକୁ କମ ଚିହ୍ନିଛି ଆଉ
ସେ ଦୋକାନରେ ସେ ଯୋଉ ଲୁଗା ଯୋଉ ଡ୍ରେସ୍ ଦୋକାନ ଥିଲା ସେ ଗଲା କଲା ଭୂତ ବାହାରୁଛି ବାଲି ଟୁନିଆ ପଇସା ଟୁନିଆ ମାଛ ଦିଆ କହିଲା ଟୁନିଆ ମାଛ ଧରିଆ ଯାଉନି ନା ଯାଇ ନା ଭୂତ ବାହାରୁଛି ସେ ମୋବାଇଲରେ ଦେଖେଇଲା ସେ 4-5 ଜଣ ତାକୁ ଟର୍ଚ୍ଚ ପକେଇଲେ ସେ ଜଣା ପଡୁଛି ଗୋଟେ ସ୍ତ୍ରୀ ଲୋକଟେ ପୁରା ଧଳା ଦେଖାଯାଉଛି ତାପରେ ଟର୍ଚ୍ଚ ପକେଇଲା ବେଳକୁ ପଚାରୁଛି କିଏ ସେ ତୁ ସେ ଖାଲି କିଛି କହୁନି ଖାଲି ଛାଇଟା ଭଳିଆ ରହୁଛି ତା ଟର୍ଚ୍ଚକୁ ଯେମାନଙ୍କୁ ଚାଲୁନ ଯିବା ଠେଙ୍ଗା ଫାଟି ତ ଧରଛେ 4 ଜଣ 5 ଜଣ ଅଛି ନା ନାଇଁ କାମ ଦରକାର ଆମର ଯିବା ଜାଲ ଧର ଚାଲ ଏଠୁ କିଏ ସେ ମୁଁ ଏଇଠି ଯାଇଥାନ୍ତି 100% କିଛି ନାହିଁ ମୁଁ ଯାଇକି ତାକୁ ପଚାରିଥାନ୍ତି ଧର ଯାଇଥାନ୍ତା ତମେ ଯିବ ତା ପାଖକୁ ଦୂରେ ଗଲା ନେଇଥାନ୍ତା ସେ ତ କୂଳରେ ଛିଡ଼ା ଆମ ପାଣି ଭିତରେ ପଶି ଯାଉଥିଲୁ ଆମ ଜାଣିପାରୁନଥିଲୁ ପାଣି ଭିତରେ ପଶିଲା ପଳେଇ ଆସିଥାନ୍ତୁ ପଳେଇଲା କିଏ 5 ଜଣ ଥିଲେ ଆମେ ଜଙ୍ଗଲ ଭିତରେ ଶୀତ ଦିନଟାରେ ରୋଷେଇ କରୁଛୁ 12 ଜଣିଆ 16 ଜଣ ଆମେ ଥିଲୁ ଜାଣି ଗୋରୁ କାମାରୀ ପଚାରିବୁ ଅଶ୍ୱିନୀ ହେରିକାକୁ 16 ଜଣ ଥିଲୁ 4 ଜଣ ରହିଲେ 16 ଜଣ ବା ରୋଷେଇ କରୁଥିଲୁ 4 ଜଣ ରହିଲେ ରୋଷେଇ କରିବାକୁ ଆମେ ବାକି 12 ଜଣ ସବୁ ଯାକ ଗୋଟେ ଟ୍ରକ୍ ଧରିକି ଚାଲ ଯିବା ଜଙ୍ଗଲରେ ବୁଲିକି କୁମ୍ପା ହେରିକା ଥିଲେ ପଚାରିବୁ ଭୂତ ଖୋଜିବାକୁ ଯାଇଥିଲୁ କା ମିଳିଲାନି କେହି ହରିଣ ମେଚାଟା ଦେଖିଲୁ ଖାଲି ତାଙ୍କରି ଭିତରେ ଭୂତ ଥିବ ତାଙ୍କ ପାଟି ଗୋଟି ଦେଖିଥାନ୍ତେ ନା ତାଙ୍କରି ଭିତରେ ଭୂତ ଥିବ ନା ସତରେ ସେ ମୋବାଇଲରେ ଦେଖେଇଲା ମୋବାଇଲରେ କେତେ ଦେଖ ମୋବାଇଲରେ ଦେଖେଇଲା ସେ ବାଲି ନୂଆ ନଈକି ସୁଟିଂ ହେଇଥିଲା ତା ଫଟୋ ଉଠେଇଦେଲେ ମୋବାଇଲରେ ରାତି ଅଧାରେ ମନ୍ଥରେ ପକେଇଲେନି ପକେଇଲା ତ ଦେହ ଖାଲି ଧଳା ଦେଖାଲା କେ ଜାଣି ମଟନ ଚିକେନ କେତେ ପରିଶ୍ରମ କରିଥିଲେ ଗ୍ଲୁକୋଡି ପିଅନ୍ତି ମୁଁ ଯୋଉ ଖରାରେ କାମ କରି କାଇଁ ନାହିଁ ମୁଁ ଦେଖ ଥମ୍ସଅପ୍ ଥିଲା ଥମ୍ସଅପ୍ ଅଧା ଥିଲା ମୁଁ ଏଇନା ଯଦି ମାନେ ଏତିକି ଖରାରେ ଯଦି ତମେ କାମ କରିବ ତମେ ଝୋଳ ବାହାରି ପଡିବ ନାଇଁ ନା ଆଉ ତମର ତରକାରୀ ରୋଷେଇ କରିବା ଦରକାର ନାହିଁ ମଲା ଗଲା ଭଳିଆ ଯାଇକି ପଡିବ ପରିଶ୍ରମ କରୁଛନ୍ତି ଖରା ତଳରେ କେତେ କାମ କରୁଛୁ ଟେବୁଲ ଫେବୁଲ ଧୁଆ ଧୁଇ କରି ମାନେ ପରିଶ୍ରମ କଲେ କଣ ହବ ଯେ ଆମେ କରୁଛୁ କାମ ସେଇଆ ଆଉ ମାହାଳିଆ ଅଫିସ ଯାଉଛୁ ରାମା ତ ମିଳୁନି କୋଉଠି ରାମା ମିଳୁଛି ଆମ ମାସକୁ 2 ମାସକୁ ଥରେ ମିଳୁଛି ନାଇଁ ନା କରୁନୁ ନା ଏଠି ଏଇନା ଖରାରେ ମୁଁ ଯୋଉ କାମ କରି ଯାଇକି ଏ ଯୋଉ ଭଦ୍ର ଲୋକଙ୍କ ଭଳିଆ ସବୁ ଗାଡିରେ ବସିକି ପଳଉଛ ଗାଡିଟା ଗୋଟେ ପୋଛି ଦେଲେ ହନ୍ତା ଧୁଆ ଧୁଇ କରିଦେଲ ନା କୋଢିଆ ଦଉନୁ ଯିବି ବାରା ଜମା ଆଜି ଗାଡି ଆଉ ଖରା ଦେଖି 2-3ଟା ବେଳେ ଖରା କମି ଯାଇ କରିବି ଗାଡି ବା ଛଡା ଛଡି କରିବି ନାଇଁ ନା ଦେଖିବି ଖରା ଦେଖି ଆରେ ଆଜି ଛଡା ଛଡି କରିବି ମ୍ୟାଚ୍ ଅଛି ନା ଦେ ନା ମୁଁ ମ୍ୟାଚ୍ ସେମିତି ମାନେ ନାହିଁ ମୁଁ ଦେଖିବାକୁ ଯିବି ଇଚ୍ଛା ହେଲେ ଯିବି ନହେଲେ ହଁ ମୁଁ ଦେଖିବାକୁ ଯିବି ନା ମୁଁ ଆଜି ଦେଖିବାକୁ ଇଚ୍ଛା ହେଲେ ଯିବି ନହେଲେ ନିଶ୍ଚିନ୍ତ ଯିବେ ନା ସେମିତି ମାନେ ନାହିଁ ଯିବି ବୋଲି ବୋଉଙ୍କର ଫୋନ୍ ଆସିଲା कंपनी नहीं तो कंपनी नंबर मुझे ଏବେ ପକେଇଥିଲା କୋଉ ସରି ଯାଉଛି ମୁଁ କିନେ ଆମେ ପକେଇ କରନ ଭଲ ସେଟା ଆଉ ଏଇଟା ବର୍ଷର ଟୁଟୁଣି BS6 ର ଓ ବୁଲେଟ ପିସାଉ ଦେଇଗଲା ନା ବୁଲେଟ ନିଶା ଉତାରି ନା ବୁଲେଟ ନିଶା ଉତାରିବାର ନାହିଁ ମେନ୍ ଜିନିଷ ଦେଖିଲି ଗୋଟେ ଜିନିଷ ତା ଭଳିଆ ଗାଡ଼ି ଆଉ ନାହିଁ ଏଇଟା ସାଙ୍ଗେ ଟିକେ ମାନେ ଏଇ ଯୋଉ ଶୁଖିଲାରେ ବର୍ଷର BS6 ନୂଆ ମଡେଲ ଟୁଟୁଣି ତା ଭଳିଆ ଗାଡ଼ି ନାହିଁ ସତ ମୁଁ କମ୍ପେୟାର କରୁଥିଲି ସବୁ ଦେଖୁଥିଲି